ଆଧୁନିକତାର ସ୍ପର୍ଶରେ ଯେତେବେଳେ ପାଲା ଭଳି ପାରମ୍ପରିକ ଲୋକକଳା ହଜିଯିବାକୁ ବସିଛି, ସେତେବେଳେ ପାଲାକୁ ପୁଣି ଥରେ ଉଜ୍ଜୀବିତ କରିବାର ପ୍ରୟାସ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ କୟାଁ ପଞ୍ଚାୟତ ମଲ୍ଲିପୁର ଗ୍ରାମରେ ଗାୟକ ସୌରଭ ଭାଗିରଥୀ ପଣ୍ଡା ପାଲା ଗୁରୁକୁଳ ପକ୍ଷରୁ ପାଲା ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଜୟଦେବ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିରଜା ପାଣି, ସୁଶାନ୍ତ ବେଉରିଆ ଯୋଗଦେଇ ମୋଗଲ ଶାସନ ସମୟରୁ ପାଲା ସଂସ୍କୃତି ଗଣମାଧ୍ୟମରେ ଭାଇଚାରା ବଜାୟ ରଖା ହେବା ସହିତ ପାଲା ଓଡ଼ିଆ ଲୋକକଳା ସଂସ୍କୃତି ପ୍ରଚାର ପ୍ରସାରର ମାଧ୍ୟମ ପାଲଟିଥିବା କଥା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ବିରଜା ପାଣି, ଚନ୍ଦ୍ରନାରାୟଣ ଦାସ, ପାର୍ଥସାରଥୀ ବାରିକଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉ କି ଇଷ୍ଟର୍ଣ୍ଣ କୋଲ୍ଡଫିଲ୍ଡ, କୋଲକାତା ଓ ଓଡ଼ିଶା କଲଚରାଲ ସେଣ୍ଟର ହଷ୍ଟନ୍ ୟୁଏସ୍ର ସହାୟତାରେ ଗତ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।